ଯାତାୟାତ ପାଇଁ ଯାନବାହନର ଭାର ମଧ୍ୟ ଦ୍ରୁତବେଗରେ ବଢ଼ି ଚାଲିଛି। ଆପଣମାନେ ଜାଣିଥିବେ ଯେ କେତେକ ସ୍ଥାନରେ ସଡ଼କ ଦୁର୍ଘଟଣାର ହାର ମଧ୍ୟ ଦ୍ରୁତବେଗରେ ବଢ଼ି ଚାଲିଛି। ଏହାର ସଡ଼କ ଦୁର୍ଘଟଣାର ହାର ଦ୍ରୁତବେଗରେ ବଢ଼ି ଚାଲିଛି। ସେହି ମଧ୍ୟରୁ ଜେବ୍ରା କ୍ରସିଂର ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ରୋକିବା ପାଇଁ ମୁଁ ଏହି ପ୍ରୋଜେକ୍ଟଟି ତିଆରି କରିଛି, ଯାହାର ନାଁ ହେଉଛି ସ୍ମାର୍ଟ ଜେବ୍ରା କ୍ରସିଂ ୱିଥ୍ ୱେଟ୍ ସେନ୍ସର। ଏଠାରେ ଚାଲନ୍ତୁ ଏହାର କାର୍ଯ୍ୟ ଦେଖିବା। ଏଇଟା ଜେବ୍ରା କ୍ରସିଂ ଦ୍ୱାରା ଏକ ୱେଟ୍ ସେନ୍ସର ନେଇଛି। ଯେତେବେଳେ ଜେବ୍ରା କ୍ରସିଂ ଉପରୁ 10-12 ଜଣ ଲୋକ ଆସି ଠିଆ ହେବେ ଅପେକ୍ଷା କରି ଯିବା ପାଇଁ, ସେତେବେଳେ ସେମାନଙ୍କର ୱେଟ୍ ଅନୁଯାୟୀ ୱେଟ୍ ସେନ୍ସରଟି ଆକ୍ଟିଭ୍ ହେବ। ଏହା ଆକ୍ଟିଭ୍ ହେବା ଦ୍ୱାରା ମାଇକ୍ରୋ କଣ୍ଟ୍ରୋଲରକୁ ସୂଚନା ଦେବା ଦ୍ୱାରା ପର୍ଦ୍ଦାଟି ବାଜିବ। ପର୍ଦ୍ଦାଟି ବାଜିବା ଦ୍ୱାରା ଟ୍ରାଫିକ୍ ଲାଇଟ୍ଟି ରେଡ୍ ହେବ ଓ ଷ୍ଟେସନ୍ ଲାଇଟ୍ଟି ଗ୍ରୀନ୍ ହେବ, ଯାହାଫଳରେ ଗାଡ଼ିଗୁଡ଼ିକ ରୋକିଯିବ ଓ ଲୋକମାନେ ସହଜରେ ଯାତାୟାତ କରିବେ। ଏହା ଉପରେ ଏମିତି ଯେତେବେଳେ ଲୋକମାନେ ଯାଆନ୍ତି ସେଇ ରେଡ୍ ଲାଇଟ୍ ରହିଥାଏ ଓ ତାପରେ ଯେତେବେଳେ ଏମାନେ ଯାଇସାରନ୍ତି ଏହା ଉପରେ ୱେଟ୍ଟି କମ୍ ପଡ଼ିଥାଏ। ଏହାକୁ କମ୍ ପଡ଼ିବା ଦ୍ୱାରା ଏହାକୁ ସୂଚନା ଦେଇଥାଏ। ଏହାକୁ ସୂଚନା ଦେବା ଦ୍ୱାରା ପର୍ଦ୍ଦାଟି ପୁଣି ବନ୍ଦ ହୋଇଯାଇଥାଏ। ବନ୍ଦ ହେବା ଦ୍ୱାରା ଟ୍ରାଫିକ୍ ଲାଇଟ୍ଟି ଗ୍ରୀନ୍ ରହିଥାଏ ଓ ଷ୍ଟେସନ୍ ଲାଇଟ୍ଟି ରେଡ୍ ରହିଥାଏ, ଯାହାଫଳରେ ଗାଡ଼ିଗୁଡ଼ିକ ଯାଇଥାନ୍ତି ଓ ଲୋକମାନଙ୍କୁ ଆମେ ସହଜରେ ସୁରକ୍ଷା ଦେଇପାରିବା।